ଦେଖନ୍ତୁ କୋଉଭଳିଆ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଏଥିରେ କିନ୍ତୁ ଗାଡ଼ି ଆକ୍ସିଡେଣ୍ଟ ହେଇଛି କିନ୍ତୁ ଲୋକ ମରିନାହାନ୍ତି। କାହିଁକି ନା ଏଇ ଯେଉଁ ଗାଡ଼ି ଦିହରେ ଦେଖନ୍ତୁ ଏଇ ବେଲୁନ ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ଏଇ ବେଲୁନ ବାହାରିଥିଲା। ବେଲୁନ ବାହାରିଥିବା ଯୋଗୁଁ ଲୋକ ସେଫ୍ ହେଇଯାଇଛନ୍ତି। କିନ୍ତୁ ଗାଡ଼ି ଉପରେ ବହୁତ ଜୋରେ ଆକ୍ସିଡେଣ୍ଟ ହେଇଥିଲା। କିନ୍ତୁ କୌଣସି ଲୋକ କ୍ଷତି ହେଇନାହାନ୍ତି କାରଣ ଆକ୍ସିଡେଣ୍ଟ ହେବା ଆଗରୁ ଏ ବେଲୁନ ବାହାରେ। ଦେଖନ୍ତୁ ହ୍ୟାଣ୍ଡେଲ ପାଖେ ବେଲୁନ ବାହାରିଛି। ଏଇ ବେଲୁନ ବାହାରିଲେ ଗାଡ଼ି ସେଫ୍ ହୋଇଛି। ଲୋକ କିଛି କ୍ଷତି ନାହିଁ। ଦେଖନ୍ତୁ ଗାଡ଼ିର କୋଉଭଳି ଡ୍ୟାମେଜ ଖାଇଛି। ଏଇପଟ ସାଇଡରୁ ଗାଡ଼ି ବାଡ଼େଇଛି। ଦେଖନ୍ତୁ ଗାଡ଼ିର କିଛି ନାହିଁ କିନ୍ତୁ ଲୋକ ଏଥିରେ କେହି ମରିନାହାନ୍ତି କାରଣ ବେଲୁନ ଥିଲା ତ ଗାଡ଼ିରେ, ସେଥିପାଇଁ ଲୋକ ଆକ୍ସିଡେଣ୍ଟରୁ ବଞ୍ଚି ଯାଇଛନ୍ତି।